ଜୟ ଜଗନ୍ନାଥ। ସମସ୍ତ ଶ୍ରୋତାମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ପିଲାମାନଙ୍କୁ ଢେର ସାରା ଭଲ ପାଇବା। ମୁଁ ସଫଳା ଦାସ କଟକରୁ ଆଜି ପୁଣି ନେଇ ଆସିଛି ମୋର ଗପଟିଏ, ଯାହା ପିଲାମାନଙ୍କ ପାଇଁ। ତାକୁ ମୋ ନାତୁଣୀ ମିଶି ମାଧ୍ୟମରେ ଶୁଣାଉଛି ଆପଣମାନଙ୍କ ଆଗରେ। ଗପଟିର ନାଁ ହେଉଛି ଉପକାରକୁ ଭୁଲ ନାହିଁ। ପିଲାମାନେ ଜୀବଜନ୍ତୁକୁ ଭଲ ପାଆନ୍ତି, ତାଙ୍କ କାହାଣୀ ଶୁଣିବାକୁ ଭଲ ପାଆନ୍ତି। ସେଇ ଜୀବଜନ୍ତୁ ବଣରାଇଜରେ ରହୁଥିବା ବିଲୁଆ ନନା ଆଉ ବାଘ ମାମୁଁର କାହାଣୀଟିକୁ ମୁଁ ଆଣିଛି, ଯାହାର ନାଁ ହେଉଛି ଉପକାରକୁ ଭୁଲ ନାହିଁ। ଭଲ ଲାଗିଲେ ଆପଣଙ୍କ ପ୍ରେରଣା ନିଶ୍ଚିନ୍ତ ମୋ ପାଇଁ ଶୁଭକାମନା। ଥରେ ଜାଣିଲୁ ମିଶି, ବିଲୁଆ ନନା କିଆବୁଦା ମୂଳେ ଛକି ବସିଥିଲା। ତାକୁ ଜୋର ଭୋକ ହଉଥିଲା। ସେ କ'ଣ କରିବ? ଛକିକିରି ଖାଲି ଦେଖୁଥିଲା, କିଏ ଯଦି ତା ଆଗରେ ଯାଆନ୍ତା, ସେ ତାକୁ ଖାଇ ଦିଅନ୍ତା। ସେଇ ବାଟରେ ଆଉ କେହି ଗଲେନି। ଦେଖିଲା କିଛି ସମୟ ପରେ ଗୋଟିଏ ମଣିଷ ଭାଇ ଯାଉଛି। ଯେତେବେଳେ ମଣିଷ ଭାଇକୁ ଦେଖିଲା, କହିଲା, ଯାଉଛି ଆରି ପଛେ ପଛେ ଯିବି। ଏ ମଣିଷ ନିଶ୍ଚିନ୍ତ ଏ ବଣ ଦେଇକିରି ସେ ତା ବାଟରେ ଯିବ। ସେ ଯେତେବେଳେ ବଣ ଦେଇ ଯିବ ନା, ବଣରେ ବାଘ ମାମୁଁ ନିଶ୍ଚିନ୍ତ ଆକୁ ଖାଇଦବ। ଏଇଆ ଭାବି ବିଲୁଆ ପଛେ ପଛେ ଗଲା। ସେ ମଣିଷଟେ ବି ପୁଣି ତା ବାଟରେ ଯାଉ ଯାଉ ସେ ବଣ ଭିତରେ ପଶିଲା। ଯେତେବେଳେ ବଣ ଭିତରେ ପଶିଛି, ବିଲୁଆ ବହୁତ ଖୁସି ହେଇଗଲା। କହିଲା, ଯାହା ହଉ, ଆଜି ନିଶ୍ଚିତ ଭଲ ଖାଇବି। ବାଘ ମାମୁଁ ଯେତେବେଳେ ଏ ମଣିଷକୁ ଖାଇଦବ ନା, ତା ବଳକା ମାଂସ, ହାଡ଼ ମୁଁ ସବୁ ଖାଇ ମୋ ପେଟକୁ ଭର୍ତ୍ତି କରିଦେବି। ଏଇ କଥା ଭାବି ମଣିଷ ପଛେ ପଛେ ଗଲା। ବିଚରା ମଣିଷଟା ଟିକେ ବୋକା ଥିଲା। ସିଏ ବି ବଣ ଭିତର ଦେଇ ଗଲା। ଯେତେବେଳେ ବଣ ଭିତର ଦେଇ ଯାଇଛି, ବାଘ ମାମୁଁ ଜୋରରେ ଭୁକିଲା। ଯେତେବେଳେ ଜୋରରେ ଭୁକିଲା, ଏ ମଣିଷ କହିଲା, ବୋଧେ କିଏ ବିପଦରେ ଗୋଟିଏ ପଶୁଟିଏ ପଡ଼ିଛି। ମୁଁ ଯାଏ ଖୋଜି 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 କାନେଇ କାନେଇ ତା ଭୁକିବା ଜାଗାରେ ପହଞ୍ଚିଗଲା। ସେଠି ଦେଖିଲା ବେଳକୁ ନା, ଗୋଟେ ବଡ଼ ବାଘଟାଏ, ସିଏ ବଡ଼ ଜନ୍ତାରେ ପଡ଼ିଛି। ଯେତେବେଳେ ଜନ୍ତା ପାଖରେ ମଣିଷ ପହଞ୍ଚିଗଲା, ବାଘ ଆହୁରି ଜୋରରେ ଭୁକିଲା। କାହିଁକି ନା ଜାଣିଛୁ, ବାଘ ଖାଲି ଭାବୁଥିଲା, ମୋତେ ଇଏ ଯେତେ ଶୀଘ୍ର ଖୋଲିଦଉ, ମୁଁ ଏହା ଭିତରୁ ବାହାରି ଯିବି। ପଛରେ ବିଲୁଆ ଦେଖୁଥିଲା ସବୁ। ବିଲୁଆର ଖାଲି ଖୁସି ଯେ ନ କହିବା ଭଲ। ସେ ଭଲ ହଉ ବହୁତ ଖୁସି ହେଉଥାଏ। କାହିଁକି ନା ବାଘ ମଣିଷକୁ ଖାଇଲେ ସିଏ ମଣିଷର ବଳକା ମାଂସ ଆଉ ହାଡ଼ ଖାଇବ। ତେଣୁ ବିଲୁଆ ଖୁସି ଦେଖି ବାଘ ବି ଦେଖିଲା ଯେ ଏ ମଣିଷ ମୋତେ ଯେତେ ଶୀଘ୍ର ଖୋଲୁ। ଯେତେବେଳେ ମଣିଷ କ'ଣ କଲା, ସହି ପାରିଲାନି। ବାଘ ଏପଟ ସେପଟ ହଉଛି। କ'ଣ କରିବ ନା ମିଶି, ଥିର କିନି ତା କିଲଣୀଟାକୁ ଖୋଲି ଦେଲା। ଜନ୍ତାର କିଲଣୀ ଯେତେବେଳେ ଖୋଲି ଦେଇଛି, ବାଘ ବାହାରି ଆଇଲା। ଯେତେବେଳେ ବାଘ ବାହାରି ଆସିଛି, ବିଲୁଆ ନନା ସାଙ୍ଗେ ସାଙ୍ଗେ କହିଲା, ମାମୁଁ ମାମୁଁ, ଆକୁ ଯେତେ ଶୀଘ୍ର ଖାଇଦିଅ। ଏ ମଣିଷ ନା, ନହେଲେ ତମକୁ ଗୁଳି ମାରିଦବ। ବାଘ ସେଠୁ ଦେଖିଲା, ସତରେ ମଣିଷ ବି ତାକୁ ଗୁଳି ଫୁଟାଏ ଶିକାର ପାଇଁ, ତାକୁ ବଣ ଭିତରେ। ସେଠୁ ବାଘ କ'ଣ କଲା ନା, ମଣିଷ ଚାରିକର ଯାକ ବୁଲିଲା। କ'ଣ ଭାବିଲା କେଜାଣି ବାଘ, ସେ ମଣିଷକୁ ଆଉ ଖାଇଲାନି। ନ ଖାଇକିରି ବିଲୁଆକୁ କହିଲା, ତୁ କାହିଁକି ଆସିଛୁ ତା ପଛରେ? ବିଲୁଆ କହିଲା, ମାମୁଁ, ମୁଁ ବି ସକାଳୁ କିଛି ଖାଇନି। ତମେ ତାକୁ ଖାଇଲେ ଆଉ ଯାହା ବଳକା ଟିକେ ବଳିବ, ମୋତେ ଟିକେ ଦେଲେ ଭଲ ହୁଅନ୍ତା। ମୁଁ ସେଇଥିଲାଗି ତା ପଛେ ପଛେ ଆଇଛି। ବାଘ କହିଲା, ଆଚ୍ଛା, ତୁ ଏକଥା ପାଇଁ ଆସିଛୁ? ନା, ହଁ। ନା, ଜାଣିଛୁ, ତୋତେ ଗୋଟେ କଥା କହିବି।
ବିଲୁଆ କହିଲା, କହୁନ ମାମୁଁ। ନା, ଏ ମଣିଷ ମୋତେ ରକ୍ଷା କରିଛି, ମୋର ଉପକାର କରିଛି। କାହିଁକି ନା ମୁଁ 3 ଦିନ ହେଲାଣି କିଛି ଖାଇନି, ଆ ଭିତରେ ପଡ଼ିଛି। କୋଉଠି କାହାକୁ ଟିକେ ପାଣି ବି ପାଉନି, ନା କାହାକୁ ବି ଦେଖିପାରୁନି। ମୋର ନା ଆକୁ ଖାଇବାକୁ ଇଚ୍ଛା ହଉନି। ବିଲୁଆ କହିଲା, କାହିଁକି? ନା କାହିଁକି, ଇଏ ମୋର ବହୁତ ଉପକାର କରିଛି। ମୋତେ କିନ୍ତୁ ଜୋର ଭୋକ, ମୁଁ କିନ୍ତୁ ତାକୁ ଖାଇବିନି। ବିଲୁଆ କହିଲା, ଆଉ ତାହେଲେ? ତାପରେ ବିଲୁଆ ଜାଣିପାରିଲା ବାଘ ବୋଧେ ତାକୁ ଖାଇବ। ଆଉ ବାଘ ସେଠୁ ଗୋଡେଇଲା ବିଲୁଆକୁ, ଯେ ବିଲୁଆ କୁଆଡେ ଦୌଡ଼ି ପଳେଇଲା। ଯେତେବେଳେ ପଳେଇଗଲା, ବାଘ ସେଠୁ ତା ବାଟରେ ଫେରି ଆସିଲା। ଯେତେବେଳେ ବାଘ ତା ବାଟରେ ଫେରି ଆସିଲା, ଦେଖିଲା ମଣିଷ ବି ଆଉ ସେଠି ନାହିଁ। ସେ ମଣିଷ ବି ତା ବାଟରେ ଚାଲି ଯାଇଛି। ତାପରେ ବିଲୁଆ ସେଠୁ କଣ କଲା ନା, ଏ କଥା ଯାଇ କୋକିଶିଆଳି ଆଗରେ କହିଲା। କୋକିଶିଆଳି, ଜାଣିଛୁ ଆଜି ବଣରେ ନା ଗୋଟିଏ ମଣିଷ ଯାଇଥିଲା। ସେ ବାଘ ଜନ୍ତାରେ ପଡ଼ିଥିଲା, ତାକୁ କଣ କଲା ନା ଖୋଲିଦେଲା। ମୁଁ ଭାବିଥିଲି ବାଘ ମାମୁଁ ତାକୁ ଖାଇଦେଲେ, ଆଉ ମୁଁ ତାର ହାଡ଼ ବଳକା ମାଂସ ଖାଇବି, କିନ୍ତୁ ବାଘ ମାମୁଁ ତାକୁ ଛାଡ଼ିଦେଲା। କୋକିଶିଆଳି କହିଲା, କାହିଁକି? ନା ବାଘ ମାମୁଁ ବା କହିଲା ଯେ ସେ ତାର ଉପକାର କରିଛି। କୋକିଶିଆଳି କହିଲା, ସତରେ? ଉପକାର କରିଥିବା ଲୋକଙ୍କୁ ନା ସମସ୍ତେ ଏମିତି ଛାଡ଼ି ଦିଅନ୍ତି, ଆଉ ଅପକାର ଲୋକଙ୍କୁ ବି ଭୁଲି ଯାଆନ୍ତି। ତେଣୁ ଉପକାର ଲୋକକୁ ମନେ ରଖିବ, ଅପକାର ଲୋକଙ୍କୁ ଭୁଲିଯିବ। ତୁ ଏ କଥା କଣ ଜାଣିନୁ? ବିଲୁଆ କହିଲା, ହଁ, ମୋତେ ଆଜିଠୁ ବି ଲାଗୁଛି ବାଘ ମାମୁଁ ଗୋଟେ ଭଲ କାମ କରିଛନ୍ତି। ଯେତେବେଳେ ଏକଥା କହିଲା, ସେତେବେଳେ କୋକିଶିଆଳି କହିଲା, ଆସେ ମୋ ଘରକୁ, ମୁଁ ତୋ ପାଇଁ ଖାଇବା ରଖିଛି, ତୋତେ ଦେବି। ବିଲୁଆ ସେଠୁ ଖୁସି ଖୁସିରେ କୋକିଶିଆଳି ପାଖକୁ ଗଲା। କୋକିଶିଆଳି ଘରେ ବସି କୋକିଶିଆଳି ଛଞ୍ଚିଥିବା ଖାଇବାକୁ 2 ଜଣ ମିଳିମିଶିକିରି ଖାଇଲେ। ଜାଣିଲୁ ମିଶି, ଉପକାର ଲୋକକୁ କେମିତି ବାଘ ଛାଡ଼ିଦେଲା। ଯିଏ ଉପକାର କରନ୍ତି ତାକୁ ସବୁବେଳ ପାଇଁ ମନେ ରଖନ୍ତି, ତାର କ୍ଷତି କରନ୍ତିନି। ଆଉ ବାଘକୁ କାହିଁ ମାମୁଁ କହନ୍ତି ଜାଣିଛୁ? ଜହ୍ନକୁ ଯେମିତି ମାମୁଁ ସମସ୍ତେ କୁହନ୍ତି, ବଣ ରାଇଜରେ ବାଘକୁ ଆମର ମାମୁଁ କୁହନ୍ତି। ତେଣୁ ଜୀବନରେ ଯେ ଉପକାର କରିଥିବ, କୌଣସି ଉପକାର ଛୋଟ ନୁହେଁ ନା ବଡ଼ ନୁହେଁ, ତାକୁ ସବୁବେଳ ପାଇଁ ଉପକାର ମନେ ରଖିଥିବୁ, ହୃଦୟରେ ସାଇତି ରଖିଥିବୁ। ସିଏ ମୋର ଉପକାର କରିଛି। ଆଉ ଯିଏ ନା ଅପକାର କରିଥିବ, ଯିଏ ଖରାପ ଚିନ୍ତା କରିଥିବ ତୋ ପ୍ରତି, ବା ଖରାପ ବ୍ୟବହାର କରିଥିବ, ତାକୁ ଭୁଲିଯିବୁ। କାହିଁକି ନା ଜାଣିଛୁ, ଖରାପ କରିଥିବା ଲୋକଟିର ମୁହଁଟା ବାରମ୍ବାର ତୋତେ ଦେଖାଗଲେ ନା ଦିନ ଯାକ ଖାଲି ଖରାପ କଥା ମନେ ପଡ଼ିବ। କାହିଁକି କହିଲା, କାହିଁକି କହିଲା, କାହିଁକି କହିଲା। ଯଦି ଭଲ କାମ କରିଥିବ, ମୁହଁରେ ଖାଲି ହସ ଆସିବ। ଯାହା ହଉ, ଲୋକଟା ମୋର କେତେ ଉପକାର କରିଛି, ଲୋକଟା କେତେ ଭଲ। ତା ସହିତ ବନ୍ଧୁତ୍ୱ କରିବାକୁ ବହୁତ ଭଲ ଲାଗିବ। ମିଳିମିଶି ସାଙ୍ଗ ହେଇ ରହିବାକୁ ବି ଭଲ ଲାଗିବ। ମଣିଷ ସିନା ବାହାରେ ରୁହେ, ବାଘ ସିନା ବଣରେ ରୁହେ, କିନ୍ତୁ ଦେଖିଲୁ ମଣିଷ ଆଉ ବାଘ ଭିତରେ କେମିତି ଗୋଟିଏ ଭଲ କଥା, ଯେ ଉପକାର କରୁଥିବା ଲୋକକୁ ଆମେ ମନେ ରଖିବା। ବାଘ ସେ ମଣିଷଟିକୁ କେବେ ବି ଖାଇଲା ନାହିଁ। ଶୁଣିଲୁ, କେତେ ଭଲ କଥା ଏ ଜୀବଜନ୍ତୁଙ୍କ ମଧ୍ୟରେ ଅଛି, ସେମାନଙ୍କ ଚିନ୍ତାଧାରାରେ ଅଛି। ଆମେ ତ ମଣିଷ, ତାଙ୍କଠୁ ଆହୁରି ଭଲ ଚିନ୍ତା କରିବା। ମୋ କଥାଟି ଏତିକି। ଫୁଲ ଫୁଟେ କେତକୀ। ଜୟ ଜଗନ୍ନାଥ।